ड्रीम गर्ल पे बापा माँ को स्वप्न भांगने। किसी ड्रीम गर्ल के लिए ना अपना माँ बाप का ड्रीम कभी नहीं छोड़ना चाहिए। स्टूडेंट ମାନଙ୍କୁ କହୁଛି ଏବେ ବି ସମୟ ଅଛି ମୁଣ୍ଡ ନୁଆଁକି ପଢ଼। ଗ୍ୟାରେଣ୍ଟି ଦେଉଛି ଜିଲ୍ଲାରେ ସମସ୍ତଙ୍କ ଠାରୁ ତୁମେ ଟପର ହେବ। ତୁମେ ଯଦି ଏବେଠାରୁ ଲେଜି ହେଲ ଆରାମ କରିବି ବୋଲି ଭାବିଲ ପରେ ଜୀବନରେ ବହୁତ କଷ୍ଟ କରିବାକୁ ପଡ଼ିବ। ଆଜି ଯଦି ତୁମେ ବହିକୁ ପ୍ୟାର କରିବ ପରେ ଦୁନିଆ ତୁମର ଦିବାନା ହୋଇଯିବ।